ଭୟଙ୍କର ଦୁର୍ଘଟଣା। ଯୁଆଡ଼େ ଦେଖିବ ଖାଲି ମୃତଦେହ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। କିଏ ପୁରା ପରିବାର ହରାଇଛି ତ କିଏ ବାପା ମାଆଙ୍କୁ ହରାଇ କାନ୍ଦୁଛି, ଏମିତିକି କେହି କେହି ନିଜ ପିଲାଙ୍କୁ ହରାଇ ଭୋ ଭୋ ହୋଇ ରଡ଼ି କରୁଛନ୍ତି। ଆହୁରି ଅନେକ ଅଛନ୍ତି ଯେଉଁମାନେ ଏବେ ବି ବଗି ତଳେ ଚାପି ହୋଇ ରହିଥିବା ପରିବାର ଲୋକଙ୍କୁ ଖୋଜୁଛନ୍ତି। ବାଲେଶ୍ୱର ବାହାନଗାରେ ହୋଇଥିବା ଏହି ଭୟଙ୍କର ଦୁର୍ଘଟଣାରେ ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାହାନଗା ନିକଟରେ ପ୍ରଥମେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ। ସେଠାରେ ପୂର୍ବରୁ ଛିଡ଼ା ହୋଇଥିବା ମାଲଗାଡ଼ିକୁ ଧକ୍କା ଦେଇ ଓଲଟିଥିଲା କରମଣ୍ଡଳ। ପରେ କିଛି ସମୟ ପରେ ସେହି ବାଟ ଦେଇ ଆସୁଥିବା ବାଙ୍ଗାଲୋର ହାୱଡ଼ା ଏକ୍ସପ୍ରେସ୍ କରମଣ୍ଡଳକୁ ଧକ୍କା ଦେଇଥିଲା। ଉଭୟ ଏକ୍ସପ୍ରେସ୍ର 17ଟି ବଗି ଓଲଟି ପଡ଼ିଥିବା ସୂଚନା। ତେବେ ଦୁଇ ଏକ୍ସପ୍ରେସ୍ ଦୁର୍ଘଟଣାରେ ଏଯାବତ୍ ଯେତିକି ମୃତଦେହ ଉଦ୍ଧାର ତାହା 230ରୁ ଅଧିକ ବୋଲି ଆଶଙ୍କା କରାଯାଉଛି। ମୃତ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା ରହିଛି। ସେପଟେ ପ୍ରାୟ 900ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆସନ୍ତୁ ନଜର ପକାଇବା ଭାରତରେ ହୋଇଥିବା 5ଟି ବଡ଼ ଟ୍ରେନ୍ ବିପର୍ଯ୍ୟୟ ଉପରେ। 1981 ବିହାର ଟ୍ରେନ୍ ବିପର୍ଯ୍ୟୟ। ପାଖାପାଖି 900 ଲୋକଙ୍କୁ ନେଇ ଯାଉଥିବା ଏକ ଯାତ୍ରୀବାହୀ ଟ୍ରେନ୍ ରେଳ ଟ୍ରାକ୍ରୁ ଖସି ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ବିହାରର ସାହାରା ନିକଟ ବାଗମାଟି ନଦୀରେ ବୁଡ଼ି ଯାଇଥିଲା। ଏଥିରେ ପ୍ରାୟ 500ରୁ ଅଧିକ ମୃତ ହୋଇଥିବା ଆକଳନ କରାଯାଇଥିଲା। କେତେକ ମତ ରଖିଥିଲେ ଯେ ଏହି ଦୁର୍ଘଟଣା ଏକ ଘୂର୍ଣ୍ଣିବଳୟ ଦ୍ୱାରା ଘଟିଥିବା ବେଳେ ଅନ୍ୟମାନେ ଫ୍ଲାସ୍ ବନ୍ୟା ଯୋଗୁଁ ଏହା ଘଟିଥିବାର ଦାବି କରିଛନ୍ତି। ଏହି ଦୁଃଖଦ ଦୁର୍ଘଟଣା ଭାରତର ସବୁଠାରୁ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ମଧ୍ୟରୁ ଅନ୍ୟତମ ବୋଲି କୁହାଯାଇଥିଲା। 1999 ଗାଇସାଲ ଟ୍ରେନ୍ ବିପର୍ଯ୍ୟୟ। 2500ରୁ ଅଧିକ ଯାତ୍ରୀଙ୍କୁ ନେଇ ଦୁଇଟି ଟ୍ରେନ୍ ଗୌହାଟୀଠାରୁ ପ୍ରାୟ 310 ମାଇଲ ଦୂରରେ ଆସାମର ଗାଇସାଲ ନିକଟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଅତି କମ୍ରେ 290 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ। ଟ୍ରେନ୍ଗୁଡ଼ିକ ଧକ୍କା ହେବା ପରେ ବିସ୍ଫୋରଣ ହୋଇଥିଲା। 2010 ଜିଆନେଶ୍ୱରୀ ଏକ୍ସପ୍ରେସ୍ ବିପର୍ଯ୍ୟୟ। ମୁମ୍ବାଇ ଅଭିମୁଖେ ହାୱଡ଼ା କୁର୍ଲା ଲୋକମାନ୍ୟା ତିଲକ ଜିଆନେଶ୍ୱରୀ ସୁପର ଡିଲକ୍ସ ଏକ୍ସପ୍ରେସ୍ ପଶ୍ଚିମ ମିଡ଼ନାପୁର ଜିଲ୍ଲାର ଖେମାସୁଲି ଏବଂ ସର୍ଦ୍ଦାର ମଧ୍ୟରେ ବିସ୍ଫୋରଣ ଦ୍ୱାରା ରାତି ପ୍ରାୟ 1:30 ସମୟରେ ଏକ ଟ୍ରେନ୍ ଧକ୍କା ଦେଇଥିଲା। ଏହା ମାଓବାଦୀ ଆକ୍ରମଣ ବୋଲି ସନ୍ଦେହ କରାଯାଉଥିଲା ଏବଂ ଅତି କମ୍ରେ 170 ଜଣଙ୍କର ମୃତ୍ୟୁ ଘଟିଥିଲା। 2016 ଇନ୍ଦୋର ପାଟନା ବିପର୍ଯ୍ୟୟ। ଇନ୍ଦୋର ପାଟନା ଏକ୍ସପ୍ରେସ୍ ନଭେମ୍ବର 20, 2016 ଭାରତର କାନପୁର ପୋଖରାୟନ ନିକଟରେ ଦୁର୍ଘଟଣା ହୋଇଥିଲା। ସେଥିରେ ଅତି କମ୍ରେ 150 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 150ରୁ ଅଧିକ ଲୋକ ଆହତ ହୋଇଥିଲେ। 2002 ହାୱଡ଼ା ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ହାୱଡ଼ା ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ରାତି 10:40 ଗୟା ଏବଂ ଦ୍ରେହି ଅନଶ୍ୱନ୍ ଷ୍ଟେସନ ମଧ୍ୟରେ ଥିବା ରାଫିଗଞ୍ଜ ଷ୍ଟେସନ ନିକଟରେ ଖସିପଡ଼ି 140ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।